Hello everyone, welcome to my channel. ଆଜି ମୁଁ ଆପଣମାନଙ୍କୁ ରଜ ସ୍ପେଶିଆଲ ଗାଜର ପୋଡ଼ପିଠା ବନେଇକି ଦେଖେଇବାକୁ ଯାଉଛି। ଏଇ ଗାଜର ପୋଡ଼ପିଠା ପାଇଁ ଫାର୍ଷ୍ଟ ଆମକୁ ପିଠା ଚାଉଳ ଆଉ ବିରିକୁ ପ୍ରାୟ 8 ଘଣ୍ଟା ପାଇଁ ବତୁରେଇ ରଖିବାକୁ ପଡ଼ିବ। ଏଇଠି ମୁଁ 8 ଘଣ୍ଟା ପରେ ତାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଛି। ଏଇ ବ୍ୟାଟର୍ ପାଇଁ ବିରି ଯଦି 1 କପ୍ ନେଉଛେ, ଚାଉଳ 2 କପ୍ ନେବା। ତାପରେ ସେଥିରେ 2 ଚାମଚ ବେକିଂ ପାଉଡ଼ର ଦେଇ ଭଲ ଭାବରେ ଗୋଳେଇ ଦେଉଛି। ବେକିଂ ପାଉଡ଼ର ଦେବା ଦ୍ୱାରା ପିଠା ସଫ୍ଟ ହୋଇଥାଏ। ବେକିଂ ପାଉଡ଼ର ନଥିଲେ ଆମେ ଅଧା ଚାମଚ ବେକିଂ ସୋଡ଼ା ଦେଇପାରିବା। ତାପରେ ବ୍ୟାଟର୍ର କ୍ୱାଣ୍ଟିଟି ଦେଖିକି ଆଉ ସ୍ୱାଦ ହିସାବରେ ଲୁଣ ପକାଇ ଭଲ ଭାବରେ ତାକୁ ମିକ୍ସ କରିବା। ମନେ ରଖିବେ, ବିରି ଆଉ ଚାଉଳକୁ ବାଟି ସାରିବା ପରେ ତାକୁ 5ରୁ 6 ଘଣ୍ଟା ଯାଏଁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଥିବା, ଯାହାଦ୍ୱାରା ପିଠା ନରମ ହେବ। ଏବେ ପିଠା ପାଇଁ ପୁର ବନେଇବା। ସେଇ ପୁର ବନେଇବା ପାଇଁ ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି, ଚିନି 5-6 ଚାମଚ, ଗୁଡ଼ 3 ଚାମଚ, ନଡ଼ିଆ କୋରା, ଏଠି ଛେନା ନେଇଛି, କାଜୁ ଆଉ ଗୁଜୁରାତି ଗୁଣ୍ଡ। ପ୍ରଥମେ କଡ଼େଇରେ କିଛି ଦେଶୀ ଘିଅ ନେଇ ସେଥିରେ ଗ୍ରେଟେଡ୍ ଗାଜରକୁ ପକାଇ ଭଲ ଭାବରେ ତାକୁ ଭାଜିଦେବା। ଆଉ ସେଥିରେ କିଛି ଚିନି ମଧ୍ୟ ଆଡ଼୍ କରି ଭାଜିବା। ଗାଜର ଭାଜି ହେଇଯିବା ପରେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। କଡ଼େଇରେ ନଡ଼ିଆ, ଗୁଡ଼, ଚିନି, ଛେନା ସବୁ ପକାଇ 2 ମିନିଟ୍ ଯାଏଁ ତାକୁ ଭାଜି କରି ପୁର ବନେଇବା। ଆପଣ ଚାହିଁଲେ ଖାଲି ଚିନି କିମ୍ବା ଗୁଡ଼ ୟୁଜ୍ କରିକି ଛେନା ନଡ଼ିଆ ପୁର ବନେଇ ପାରିବେ। ଏଠି ମୁଁ ଦୁଇଟା ଯାକ ୟୁଜ୍ କରିଛି। ପୁର 2-3 ମିନିଟ୍ ଭାଜି ହେଇଯିବା ପରେ ସେଥିରେ ଗୁଜୁରାତି ଗୁଣ୍ଡ, ଭଜା ହୋଇ ରଖିଥିବା କାଜୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ତାପରେ କଡ଼େଇରେ 5-6 ଚାମଚ ରିଫାଇନ୍ ତେଲ ଦେଇ ବ୍ୟାଟର୍ରୁ କିଛି ସେଥିରେ ଢାଳିବା। ଆପଣମାନେ ଚାହିଁଲେ ଏଇଟାକୁ ପ୍ରେସର୍ କୁକର୍ରେ ବି କରିପାରିବେ। ତା ଉପରେ ଗ୍ରେଟେଡ୍ ଗାଜରକୁ ଏମିତି ସ୍ପ୍ରେଡ୍ କରିଦେବା। ତା ଉପରେ ଛେନା ନଡ଼ିଆ ପୁରକୁ ସ୍ପ୍ରେଡ୍ କରିଦେଉଛି। ତାପରେ ପୁଣି ଆଉ ଥରେ ସେଇ ବ୍ୟାଟର୍କୁ ଭଲ ଭାବରେ ତା ଉପରେ ସ୍ପ୍ରେଡ୍ କରିଦେବା। ବ୍ୟାଟର୍କୁ ସ୍ପ୍ରେଡ୍ କରିବା ପରେ ଏବେ ଗାଜର, ଛେନା ନଡ଼ିଆ ପୁରକୁ ତା ଉପରେ ଦେଇ ଡେକୋରେଟ୍ କରୁଛି। ଆପଣଙ୍କ ଇଚ୍ଛା ହିସାବରେ ଆପଣ ଯେମିତି ଚାହିଁବେ ଡେକୋରେଟ୍ କରିପାରିବେ। ଏବେ ମୁଁ ସେଥିରେ କିଛି ଚେରି ନେଇ ଡେକୋରେଟ୍ କରୁଛି। ତାପରେ ଏଇ ପିଠାକୁ 20ରୁ 25 ମିନିଟ୍ ଯାଏଁ ପୁରା କଭର୍ କରି ଭଲ ଭାବରେ କୁକ୍ ହେବାକୁ ଛାଡ଼ିଦେବା। ମନେ ରଖିବେ, ୟାକୁ ଆମେ ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ଯାଏଁ କୁକ୍ ହେବାକୁ ଦେବା। ଏବେ ପୁରା ପିଠା ହେଇଯାଇଛି, ତାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଏଇ ଗାଜର ପୋଡ଼ ପିଠା ରେଡ଼ି ହେଇଯାଇଛି। ଏବେ ଆମେ କଟ୍ କରି ଦେଖିବା। ତାର ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ଭଲ କଲର୍ ଆସିଛି, brown colour. Thank you for watching my video. Please like and subscribe.